କାଲି ଲଗେଇଥିବା ମେହେନ୍ଦୀଟା ମୋ ହାତରେ ଟିକେ ବି ପାଚି ନଥିଲା। ତାମାନେ କ'ଣ ମୋ ଫ୍ୟୁଚର ସ୍ୱାମୀ ମତେ ଟିକେ ବି ଭଲ ପାଉନି? ଆଜି ଯେହେତୁ ମଙ୍ଗଳବାର ଥିଲା, ସେଥିପାଇଁ ମାମା ଆଜି ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା ରୋଷେଇ କରିଥିଲା, ଯୋଉଟା କି ବହୁତ ଟେଷ୍ଟି ହେଇଥିଲା। ସିଙ୍ଗାଣି ନାକି ଆଉ ମୋ ଫ୍ରେଣ୍ଡସିପ୍ ଫାଇନାଲି 3 ବର୍ଷ ହେଇଗଲା। ଆମେ ଦୁଇ ଜଣ ଯାକ କଲେଜରେ ଦେଖା ହେଇଥିଲୁ। ସେଠି ଆମର ଫ୍ରେଣ୍ଡସିପ୍ ହେଇଥିଲା। ତାପରେ ଧୀରେ ଧୀରେ ଆମେ ବେଷ୍ଟ ଫ୍ରେଣ୍ଡ ବନି ଯାଇଥିଲୁ। ସେଇ ଭିତରେ ବହୁତ ଜଣ ଟ୍ରାଏ କରିଥିଲେ ଆମ ଫ୍ରେଣ୍ଡସିପ୍ ଭାଙ୍ଗିବା ପାଇଁ, ହେଲେ କେହି ବି ପାରିନଥିଲେ। ଏବେ ତ କଲେଜ ସରିଗଲା, ପାଠପଢ଼ା ବି ସରିଗଲା। ଦେଖାଯାଉ ସିଙ୍ଗାଣି ନାକି ଆଉ ମୋ ଫ୍ରେଣ୍ଡସିପ୍ ରହୁଛି ନା ନାହିଁ। ତ ଆଜି ସିଙ୍ଗାଣି ନାକି ଆମ ଘରୁ ତାଙ୍କ ଘରକୁ ଚାଲି ଯାଉଛି। ମୋଠୁ ଅଧିକ ମୋ ମାମାର ମନ ଦୁଃଖ, ହେଲେ କ'ଣ କରିପାରିବା? ସନ୍ଧ୍ୟାବେଳେ ମାମାକୁ କହି ଟିକେ ପକୋଡ଼ି ଛଣା ହେଇଥିଲା। ତାପରେ ଆମ ବିଲ୍ଡିଂର ପିଲା ଆସିକି ବରକୋଳି ଦେଇ ଯାଇଥିଲେ। ସତେକି କିଏ ନେଇଗଲା ଭଳିଆ ମାମା ତାକୁ ସାଙ୍ଗେ ସାଙ୍ଗେ ନେଇକିରି ଧୋଇକିରି ତା ଦେହରେ ଲୁଣ ଗୋଳେଇକି ରଖିଦେଇଥିଲା।